ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡରେ ଚାଷୀଙ୍କ ରୋଜଗାର ମାଧ୍ୟମ ପାଲଟିଛି ଫୁଲକୋବି ଚାଷ। ଚାଷୀଙ୍କ ପରିବାର ପୋଷୁଛି ଫୁଲକୋବି। ଜିଲ୍ଲାର କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼ ଓ ଭୁବନପୁର ଅଧିକାଂଶ ଚାଷୀ ଏକର ଏକର ଜମିରେ କରିଛନ୍ତି କୋବି ଚାଷ। ଖରିଫ ହେଉ କିମ୍ବା ରବି ଋତୁ, ଲୋକଙ୍କ ଏକମାତ୍ର ଭରସା ଚାଷ। ତେଣୁ ଏହି ଅଞ୍ଚଳର ପ୍ରାୟ 90% ଲୋକ ଚାଷକୁ ନିଜର ଜୀବିକା ଭାବେ ଆପଣାଇଛନ୍ତି। ଜମିକୁ କୋଡ଼ା କୋଷା କରି ଧାଡ଼ି ପ୍ରଣାଳୀରେ କୋବି ଚାରା ରୋପଣ କରି ଏହାର ଉପଯୁକ୍ତ ଯତ୍ନ ନେଇଥାନ୍ତି ଚାଷୀ। ଶୀତଦିନେ କୋବି ଚାଷ ଚାଷୀଙ୍କ ପାଇଁ ଏକ ଲାଭଦାୟକ ଫସଲ ହୋଇଥିବା ବେଳେ ଆରମ୍ଭରୁ 40-50 ଟଙ୍କାରେ ବିକ୍ରି ହେଉଥିଲା, ଏବେ 20-30 ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ଚାଷ ପାଇଁ ଜଳସେଚନର ଅସୁବିଧା ଥିବାରୁ ଚାଷୀଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସେହିପରି ଶୀତଳ ଭଣ୍ଡାରଟିଏ ନଥିବାରୁ ଲୋକେ ଅମଳ କରିଥିବା ପନିପରିବାକୁ ସାଇତି ରଖିପାରୁ ନାହାନ୍ତି। ବାପୁଲା ଦେହରୀ, ଦାସୀପୁର ରାଣୀବୋଲ ସେ। ହଁ, ଏଠି ଆମର କୋବି ଚାଷ ହେଉଛି। ଆମେ ବି 1-2 ଏକର ଜାଗାରେ କୋବି ଲଗାଉଛୁ, ଆଉ ବାହାର ପାର୍ଟି ଆସିକରି କୋବି ନେଉଛନ୍ତି। କଟକ ଭୁବନେଶ୍ୱର ବି ଯାଉଛି, ଆଉ ପାଣିର ଟିକେ ସୁବିଧା ଏତେ ନାହିଁ। ଆଉ ସରକାର ତରଫରୁ ଯଦି ପାଣି ସୁବିଧା ହୁଅନ୍ତା, ଆଉ ସରକାରୀ କର୍ମଚାରୀ ଯଦି ଆସିକରି ଦେଖାଶୁଣା କରନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ଶୀତଳ ଭଣ୍ଡାରର ଅସୁବିଧା ହେଉଛି। କୋବି ଚାଷ ସାର ଆଜ୍ଞା ଚାଲିଛି, ଆଉ ୟାର ବିକ୍ରି ବି ସୁବିଧା ପାଖ ମାର୍କେଟ ନାହିଁ କିଛି। ଦେଖିବା କଟକ ଭୁବନେଶ୍ୱର ବେପାରୀ ଆସିକରି ନେଉଛନ୍ତି, ହାତୀ ଭୟ ଯେ ଦର ଦରି ଯାହା ହେଲେ କିଛି ବିକ୍ରି କରିବାକୁ ପଡ଼ୁଛି। ଆଉ ପାଖରେ ମାର୍କେଟ ନାହିଁ, ଜଳ ସୁବିଧା କିଛି ନାହିଁ, ଶୀତଳ ଭଣ୍ଡାରେ ବି ନାହିଁ। ଖୁବ୍ କମ୍ ଦିନରେ ଭଲ ଅମଳ ହେଉଥିବାରୁ ଏହି ଚାଷକୁ ଆପଣାଇ ଲାଭବାନ ହେଉଛନ୍ତି ଚାଷୀ। 40-45 ଦିନ ମଧ୍ୟରେ କୋବି ବିକ୍ରି ଉପଯୋଗୀ ହୋଇଥାଏ। ଉତ୍ତମ ଜଳବାୟୁ, ଜଳସେଚନ, ଉଚିତ ବଜାର ମୂଲ୍ୟ ମିଳିଲେ ଚାଷୀ ଆହୁରି ଉପକୃତ ହୋଇପାରନ୍ତେ। କୋବି ଚାଷ କରାହେଉଛି, ବାହାରକୁ ଦିଆଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ, ତେଣୁ ହାତୀ ଫାତି ଖାଇଯାଉଛନ୍ତି। ଯାହା ହେଉଛି ଦର ଅଦର ସବୁ ଏଠି ବିକ୍ରି ଦିଆଯାଉଛି, ଚାଷୀ ଯେତେ କଲେ ବି ଲାଭବାନ ହୋଇପାରୁନି। କାରଣ ସବୁ ଜିନିଷ ସାର ମେଡ଼ିସିନ ସବୁ ରେଟ୍ ବଢ଼ୁଛି, କିନ୍ତୁ ଆମର ଫସଲ ରେଟ୍ କିଛି ବଢ଼ୁନି। କିନ୍ତୁ ଆମର ଏମାନେ ଗୋଟେ ନିହାତି ଶୀତଳ ଭଣ୍ଡାର ହେଲେ ଚାଷୀ ନିହାତି ଉପକାର ହୋଇପାରନ୍ତି ବୋଲି ମୁଁ ଭାବୁଛି। ଦେଖନ୍ତୁ, ଏଇଠି ତ ଚାଷ ଉପଯୋଗୀ ବହୁତ ଭଲ ଅଛି, ସବୁ ମଗରେ ଯେଉଁଟା ଇରିଗେସନ୍ ଫ୍ୟାସିଲିଟି ବି କରାହେଇଛି ବିଭିନ୍ନ ଜାଗାରେ। ଯଦି ସ୍ପେସିଫିକ୍ ଜାଗା କେଉଁଠି ବି ପାଣିର ଅସୁବିଧା ଥିବ, ନିଶ୍ଚିତ ଭାବରେ ତାକୁ ଆମେ ବିଭାଗୀୟ ସମ୍ପୃକ୍ତ ବିଭାଗ ଦ୍ୱାରା ତାକୁ ଠିକ୍ କରିବୁ, ସମାଧାନ କରିବୁ। ଶୀତ ଋତୁରେ ଫୁଲ, ଫଳ ଓ ବିଭିନ୍ନ ପ୍ରକାରର ପନିପରିବା ଚାଷରେ ସବୁଜିମା ହୋଇଥାଏ ପରିବେଶ। ଏହି ସମୟରେ ଋତୁକାଳୀନ ଚାଷ କରି ଚାଷୀ ଉପକୃତ ହୋଇଥାନ୍ତି। ଆଉ ଏହି ସମୟରେ କୋବି ଚାଷ କରି ଢେଙ୍କାନାଳ ଅଞ୍ଚଳର ଚାଷୀ ବେଶ 2 ପଇସା ରୋଜଗାର କରୁଛନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ।